ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Quiz First. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରର ପୂର୍ବ ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସିଂହଦ୍ୱାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟାଘ୍ରଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଉତ୍ତର ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ହସ୍ତୀଦ୍ୱାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱଦ୍ୱାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ସବୁଠାରୁ ବଡ଼ ଠାକୁର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ଠାକୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀମନ୍ଦିରର ଉଚ୍ଚତା କେତେ ଫୁଟ? ଏହାର ସଠିକ୍ ଉତ୍ତରଟି ହେଉଛି 214.8 ଫୁଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 32.2 ଫୁଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀମନ୍ଦିରର ସିଂହଦ୍ୱାରରେ ଯେଉଁ ପ୍ରବେଶ ପଥ ରହିଛି, ତାହାର ପାହାଚ ସଂଖ୍ୟା କେତେ? ସଠିକ୍ ଉତ୍ତରଟି ହେଉଛି 22ଟି ପାହାଚ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମେଘନାଦ ପାଚେରୀର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀମନ୍ଦିର ସମ୍ମୁଖରେ ଲମ୍ବିଥିବା ଚଉଡ଼ା ରାସ୍ତାର ନାମ କ'ଣ? ବଡ଼ଦାଣ୍ଡ। ପୂର୍ବ ପ୍ରଶ୍ନର ଉତ୍ତର, କାନ। ଏହାର ପ୍ରଶ୍ନଟି ଥିଲା, ମନୁଷ୍ୟର ସବୁଠାରୁ ଛୋଟ ହାଡ଼ ଶରୀରର କେଉଁ ଅଂଶରେ ଦେଖାଯାଏ? ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉତ୍ତର ଜଣାଥିଲେ କମେଣ୍ଟରେ ଯାଇ ନିଶ୍ଚୟ ଉତ୍ତର ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।